ମୋର ପରିବାର ଲାଗି ବହୁତ ସମସ୍ତଙ୍କୁ କାହାରି ବି ମନ ଠିକ ନାଇଁ ନ ଏବେ କାହାରି ସମସ୍ତେ ତାମେ ପୁରା ବ୍ୟତିବ୍ୟସ୍ତ ହେଇ ପଡ଼ିଛୁ। କେତେବେଳେ ଖବର ପାଇଲେ ଆପଣମାନେ ଆଉ କାଣ ମୁଇଁ 3 ବଜେ ମୋର ଝିଅ ମୋତେ ଫୋନ୍ କଲା, ତାପରେ ମୋର ଯା ଫୋନ୍ କଲି, ଝିଅ ଫୋନ୍ କଲା, ମୋର ଦିଅର ଫୋନ୍ କରିଥିଲି। ସେ ମୋର 4 ନମ୍ବର ଦିଅର ଥିଲେ, ବହୁତ ଭଲ ମୋର ଦିଅର ମାନେ ବହୁତ ଭଲ, ସମସ୍ତେ ଆମର ଅଲ୍ ପରିବାର ବହୁତ ଭଲ। କେବେରୁ ଯାଇକି ବାହାରେ ରହୁଥିଲେ ଚାକିରି କରୁଥିଲେ? ଚାକିରି ସେ ତ ଆଗରୁ ମୁମ୍ବାଇରେ ସର୍ଭିସ୍ କରୁଥିଲେ, ତାପରେ ଭୁବନେଶ୍ୱରରେ ରହିଲେ, ତାଙ୍କ ମ୍ୟାରେଜ୍ ପରେ ସେ ଭୁବନେଶ୍ୱରରେ ଥିଲେ। କେବେ ଲାଷ୍ଟ ତାଙ୍କ ସାଙ୍ଗେ ଯୋଗାଯୋଗ ହେଇଥିଲା? ଏବେ ଜଷ୍ଟ 3-4 ଦିନ ଆଗରୁ। କ'ଣ କହୁଥିଲେ? ସେ କହୁଥିଲେ ଯେ ବୋଉ ମୋର ମୁମ୍ବାଇ ଯିବାର ଅଛି, ଆଉ ମୁଇଁ ଆସିଲା ପରେ ଆମେ କଥା ହେବା ବୋଲିଥିଲେ।